ଗୋଟେ ହେଉଛି ଆଇ ଲଭ୍ ୟୁ, ଆଉ ଆର କଥାଟା ଯଦି ତୁ ଆଧିଅରେ ରାଜି ହେବୁ ତାହେଲେ ମୁଁ ସେ କଥାଟା କହିବି। ଆଉ ସେ କଥାଟା ସେ ତାଙ୍କ ମୁହଁରେ କହିଲେନି, କିନ୍ତୁ ଆର କଥାଟା ଘଟଣା କ'ଣ, ମୁଁ ଏଇଟା ହେଉଛି ବର୍ଷ ତଳର ଘଟଣା। 2022 ମସିହା ଅକ୍ଟୋବର ମାସ 23 ତାରିଖ ଦିନ ସେ ରାତିରେ ଶଶାଙ୍କ ପରିଡ଼ା ମୋତେ ଗୋଟେ ପ୍ରୋଗ୍ରାମ ଥାଏ 26 ତାରିଖ ପ୍ରୋଗ୍ରାମ ବୋଲି ମୋତେ ଫୋନ୍ କଲା। ଶଶାଙ୍କ ପରିଡ଼ା ହେଉଛି ଗର୍ଦ୍ଦପୁର ବ୍ଲକର, ସିଏ ଅଛନ୍ତି ସଭାପତି, ଅଛନ୍ତି ଆମ ବିଜେଡ଼ି ଦଳର। ସେ ଫୋନ୍ କରି ପ୍ରୋଗ୍ରାମ ଆଉଥରେ କହିଲେ, କହିକିରି ମୋତେ ତା ଆଗରୁ ବି ମୋତେ ସେ ଟିକିଏ ଅଶାଳୀନ ବ୍ୟବହାର ବି କରିଛନ୍ତି, ଯେଉଁଟାକି ମୋତେ ଟିକିଏ ଭଲ ଲାଗେନି। ଆଉ ଯେହେତୁ ଆମ ଦଳ ଭିତର କଥା, ତେଣୁ ମୁଁ ଏ ଜିନିଷ ନିଜେ ସଞ୍ଜୟ ଅଗ୍ରୱାଲଙ୍କୁ ବି କହିଥିଲି। କହିଲେ ଯେ ନାଇଁ ଆଉ ସେମିତି ହେବନି, ସିଏ କିଛି ଆଉ ସେମିତି କରିବନି। କିନ୍ତୁ ସେଦିନ ସେମିତି ରାତିରେ ଫୋନ୍ କଲା ପ୍ରୋଗ୍ରାମ ବାବଦରେ କହିକିରି, ତା'ପରେ ମୋତେ ସେଠୁ କ'ଣ କଲା ନା, ଏମିତି ସେ ଯେଉଁ ୱାର୍ଡ଼ଟା କହିଲା, ସେ ଯେ ଭାଇ ତାକୁ କହିଛନ୍ତି କାଳେ ଆଇ ଲଭ୍ ୟୁ, ଶଶାଙ୍କକୁ ଯେ ଭାଇ କହିଛନ୍ତି ଆଇ ଲଭ୍ ୟୁ, ସେ ଯେଉଁ ଭାଇଟା ସିଏ ଅବଶ୍ୟ ତାଙ୍କ ମୁହଁରେ କହିନାହାନ୍ତି, କିନ୍ତୁ ବବୁଲା ଭାଇ ଯେତେବେଳେ ମୁଁ କହିଲି, ବବୁଲା ଭାଇଙ୍କ ଆଗରେ ସବୁ କଥା ପଡ଼ିବ। ତା'ପରେ ବବୁଲା ଭାଇ ହେଉଛନ୍ତି ସଞ୍ଜୟ ଅଗ୍ରୱାଲକୁ ବବୁଲା ଭାଇ ବୋଲି ଆମେ ଡାକୁ, ସିଏ ରାଜ୍ୟ କାର୍ଯ୍ୟକାରିଣୀ ଅଛନ୍ତି, ତେଣୁ ସିଏ ମୁଁ ତାଙ୍କୁ କହିଲି ଯେ ବବୁଲା ଭାଇଙ୍କି ଆମେ ସବୁ କଥା କହିବା ବୋଲି। ତା'ପରେ ସେ କହିଲେ ଯେ ମୁଁ କହିଲି ବବୁଲା ଭାଇଙ୍କି କନଫରେନ୍ସ କର, ଆମେ ପଚାରିବା ଯେ ଭାଇ କହିଛନ୍ତି ନାହିଁ, ମୁଁ ନହେଲେ କେମିତି ଜାଣିବି। ତା'ପରେ ସେ କହିଲା ଯେ ନାଇଁ ମୁଁ କାଇଁ କନଫରେନ୍ସ କରିବି, ତୁ ଏକା ଚାଲିଲା କେଟା, ଆଉ ଏମିତି ସ୍ଲାଙ୍ଗ ୱାର୍ଡ଼ ବି ତା'ଦେହରେ ସେ ପ୍ରୟୋଗ କରିକିରି କହିଲା ଯେ ତୁ ତୋର ଫୋନ୍ କରି ପଚାରୁନୁ, ମୁଁ କାହିଁକି ଫୋନ୍ କରିବି, ଏମିତି କହିଲା। ତା'ପରେ ସେଠୁ କ'ଣ କଲା ନା, ସେଠୁ କହିଲା ଯେ ଏଇ ୱାର୍ଡ଼ ଗୁଡ଼ାକ କହିଲା, ଶଶାଙ୍କ ପରିଡ଼ା କହିଲା, ଯେମିତି କହିଲା। ତା'ପରେ ମୁଁ ସେଠୁ ସେ ଜିନିଷ ମୋତେ ଭଲ ଲାଗିଲାନି, ମୁଁ ରେକର୍ଡିଂ କଲି, ରେକର୍ଡିଂ କରି ନେଇକିରି ଅଞ୍ଜୁ ଅଗ୍ରୱାଲଙ୍କୁ ଦେଲି। ଅଞ୍ଜୁ ଅଗ୍ରୱାଲ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ବୋହୂ, ଯେହେତୁ ସାବିତ୍ରୀ ଅଗ୍ରୱାଲ ଏବେ ଅସୁସ୍ଥ ଅଛନ୍ତି, ଆଉ ସେ ବି ଏରିଆକୁ ଆସିପାରୁନାହାନ୍ତି, ତେଣୁ ଏମାନେ ବୁଝାବୁଝି କରୁଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ବି ଏ ବିଷୟରେ ଜଣାଇଲି। ଜଣାଇଲା ପରେ ସେ କହିଲେ ଯେ ଆମେ ଏ ଜିନିଷ ବୁଝିବୁ ବୁଝିବୁ କହିକିରି ନେଇଗଲେ ପୁରା 7-8 ମାସ ପରେ ସମୟ ନେଲେ ମୋ ଠାରୁ। ତା'ପରେ କିଛି ବୁଝିଲେନି, ଯେମିତି ନ ବୁଝିଲେ। ତା'ପରେ ମୁଁ ସେଠୁ ଦେଖିଲି ଯେ ସେ ବୁଝିବେନି ବୋଧହୁଏ, ତେଣୁ ବାଧ୍ୟ ହେଇକିରି ମୁଁ ଆଜି ଆସିଲି ଆଇନର ଆଶ୍ରୟ ନେଉଛି। ଆଉ ଆଇନ ଉପରେ ବି ମୋର ବିଶ୍ୱାସ ଅଛି, ମୋତେ ନ୍ୟାୟ ନିଶ୍ଚୟ ମିଳେ। ଗୋଟେ ହେଉଛି ଆଇ ଲଭ୍ ୟୁ, ଆଉ ଆର କଥାଟା ଯଦି ତୁ ଆଧିଅରେ ରାଜି ହେବୁ ତାହେଲେ ମୁଁ ସେ କଥାଟା କହିବି। ଆଉ ସେ କଥାଟା ସେ ତାଙ୍କ ମୁହଁରେ କହିଲେନି, କିନ୍ତୁ ଆର କଥାଟା ଆଉ କ'ଣ ହେଇଥାଇପାରେ। ଆଇଏଏସ୍ କହିଲେ ଯେ କଥାଟା ଗୁରୁତ୍ୱ ସହକାରେ ନେଇଛନ୍ତି, ଆଉ ରିସିଭ୍ ବି କଲେ, କହିଲେ ମୁଁ ଏଇଟା ଦେଖିବି। ନାଇଁ ଡେରି ଏଥିପାଇଁ ହେଲା ଯେ ତାଙ୍କ ବୋହୂ କହିଲେ ଯେ ବୁଝିବେ ବୋଲି, ତେଣୁ ବୁଝିଲେନି, ସେ ଜିନିଷ ବୁଝିଲେନି ନା, ସେଥିପାଇଁ।